ମା ହିଁ ସନ୍ତାନ ବତ୍ସଳା। ମା ସନ୍ତାନ ପାଇଁ କିଛି ବି କରିପାରେ। ମା ହିଁ ତ୍ୟାଗର ପ୍ରତୀକ। ମା ସନ୍ତାନର ଦୁଃଖକୁ ଲାଘବ କରିବା ପାଇଁ ସମସ୍ତ ଝଡ଼ଝଞ୍ଜାକୁ ସହିଯାଏ। ମା ଶବ୍ଦର ବିକଳ୍ପ ନାହିଁ। ସେ ଚିର ବନ୍ଦନୀୟା, ସେ ଚିର ପୂଜନୀୟା। ପୁରୀ ଜିଲ୍ଲା ଅସ୍ତରଙ୍ଗର ଅଧିଷ୍ଠାତ୍ରୀ ଦେବୀ ମା ଉକ୍ଳେଇ। ମାଙ୍କ କୃପା ପାଇଁ ତାଙ୍କ ନିକଟକୁ ସମଗ୍ର ରାଜ୍ୟ ତଥା ରାଜ୍ୟ ବାହାରର ଭକ୍ତମାନେ ବର୍ଷ ତମାମ ଛୁଟି ଆସିଥାନ୍ତି। ମାଙ୍କର ଦର୍ଶନ ନିମନ୍ତେ ଭକ୍ତମାନେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରୁ ପିପିଲି ନିମାପଡ଼ା ରାସ୍ତା ଦେଇ ଚାରିଛକ କିମ୍ବା ପୁରୀରୁ ଗୋପ ଦେଇ ଚାରିଛକ ଅବା କଟକରୁ ନିଆଳି ଦେଇ ଚାରିଛକ ଆସିଲେ ସିଧା ପୂର୍ବକୁ ଯିବେ। ମା ମଙ୍ଗଳାପୀଠ କାକଟପୁର ଅତିକ୍ରମ କରି ଆହୁରି ପୂର୍ବକୁ ଅସ୍ତରଙ୍ଗ ଆଡ଼କୁ ଅଗ୍ରସର ହେବେ। କାକଟପୁରରୁ 6 କିଲୋମିଟର ଗଲା ପରେ ପଡ଼ିବ ମା ଉକ୍ଳେଇ ଛକ। ସେହି ଛକରୁ ମାତ୍ର 500 ମିଟର ବାମକୁ ଗଲା ପରେ ପଡ଼ିବ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସବୁଜ ବନାନୀ ବିମଣ୍ଡିତ ମାଙ୍କ ମନ୍ଦିର। କୁହାଯାଏ କି ମାଙ୍କର ଆଶୀର୍ବାଦରୁ ସମସ୍ତ ପ୍ରକାର ଜ୍ୱର ରୋଗରୁ ହିଁ ମୁକ୍ତି ମିଳିଥାଏ। ଏଠାରେ ଭକ୍ତମାନେ ପହଞ୍ଚି ମାଙ୍କର ପୂଜାର୍ଚ୍ଚନା କରି ପାଦୁକ ପାଇ ନିକଟରେ ଥିବା ମାଙ୍କର କ୍ଷୁଦ୍ର ପୁଷ୍କରିଣୀରେ ସ୍ନାନ କରିବାକୁ ହୁଏ। ପରେ ପରେ ମାଙ୍କୁ ଲାଗି ହୋଇଥିବା ଝୁଣା ଧୂଆଁକୁ ଭକ୍ତମାନେ ଗ୍ରହଣ କରି ଜ୍ୱର ରୋଗରୁ ସୁସ୍ଥ ହୋଇଥାନ୍ତି। ମାଙ୍କ ମନ୍ଦିର ପରିସରରେ ଥିବା ଉଇହୁଙ୍କା ଭିତରେ ସାକ୍ଷାତ ନାଗଦେବତା ପୂଜା ପାଆନ୍ତି। ଏଠାରେ ଭକ୍ତମାନେ ମାନସିକ ନଡ଼ିଆ ମଧ୍ୟ ବସେଇଥାନ୍ତି। ଏହା ଏକ ପ୍ରସିଦ୍ଧ ଦେବୀପୀଠ। ଏଠାକୁ ଆସୁଥିବା ସମସ୍ତ ଭକ୍ତବୃନ୍ଦ ମାଙ୍କ କୃପା ପାଇ ଆନନ୍ଦ ଅନୁଭବ କରିବେ, ଏଥିରେ ଦ୍ୱିମତ ନାହିଁ। ଆସନ୍ତୁ ଶୁଣିବା ଭକ୍ତଙ୍କ ମୁହଁରୁ ସେମାନଙ୍କ ଅନୁଭୂତିରୁ ଦୁଇ ପଦ। ଆଜ୍ଞା ବାବୁଲ ଜଣା, ଆମ ଘର ଗମାରିପଦା। ଏଠି ମାଙ୍କ ପାଖକୁ ମୁଁ ଆସେ, ପ୍ରାୟ ଅସୁବିଧା ପରେ ଆସେ ଏଠି। ଆଚ୍ଛା, ମାଙ୍କର ମହିମା ଟିକେ କହିବେ? ମାଙ୍କର ବହୁତ ମହିମା ଆଜ୍ଞା। ଏଇ ଯଦି ଜ୍ୱର ହେଲା ମାଙ୍କ ପାଖରେ, ମାଙ୍କ ପାଖରେ ଟିକେ ପାଦୁଅ ପାଣି ନେଇ ନନା ପାଦୁଅ ପାଣି ଦେବେ। ଦିହ ମୁଣ୍ଡ ବୁଲେଇକି ଆପଣ ପୋଖରୀ ଠାକୁରଙ୍କର ଟିକେ ଗାଧେଇବେ। ଗାଧେଇକି ଆସିକିରି ମାଙ୍କ ପାଖରେ ଏଠି ବସିଲେ ଏଠୁ ନନା ଆମର ଧୂପ ବୁଲେଇବେ। ଧୂପ ଦେଇକିରି ସେଠି ତାପରେ ଗଲା ଲୋକ ବଘାରା କରି ଖାଇକି ଯିବେ। ମାଙ୍କର ଅପାର କରୁଣା, ବହୁ ଲୋକ ବହୁତ ଆଜି ମାନେ ସକେଇ ଯାଉଛନ୍ତି ଏଠି। ସମସ୍ତେ ସକ୍ସେସଫୁଲ୍ ହୁଅନ୍ତି ଏଠି, ମାନେ ଇଏ ନାହିଁ। ବହୁତ ଲୋକ ହୁଅନ୍ତି। କଲିକତା, କଟକ, ଭଦ୍ରକ, ଯାଜପୁର ସବୁବେଳେ ଲୋକ ହୁଅନ୍ତି। ମାଙ୍କ ରୋଗ ଆରୋଗ୍ୟ ଏଠି ଠାକୁରଙ୍କୁ ଆସିଲା। ମୋ ପୁଅକୁ ଜ୍ୱର ହେଇଥିଲା, ଆଉ ମାଆଙ୍କର ମହିମା ଅଛି, ଉକ୍ଳେଇ ମାଆଙ୍କର ମହିମା ଅଛି। ଆଉ ଏଠି ତାଙ୍କ ପାଦୁକ ପାଣିରେ ଗାଧୋଇଲେ, ଝୁଣା ଧୂପ ପାଇଲେ ଶରୀର ଆରୋଗ୍ୟ ହେଇଯାଏ। ବହୁତ ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଛନ୍ତି। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଜଟଣୀ, ବଲାଙ୍ଗୀର ବହୁତ ଆଡ଼ୁ ଲୋକ ଆସୁଛନ୍ତି। ସେଇଠି ମାଆଙ୍କର ମହିମା ଅଛି। ସେଇଠି ମାଆଙ୍କୁ ଡାକିଲେ ମାଆ ତାଙ୍କ ଜ୍ୱର ଭଲ କରିଦେବେ। ତାପରେ ଆସିକି ଭୋଗରାଗ କରିବେ। ଆଉ ଉକ୍ଳେଇ ମା ବୋଲି ଆମ ଅସ୍ତରଙ୍ଗରେ ପ୍ରସିଦ୍ଧ।
ଦୂର ଦୂରାନ୍ତରୁ ବହୁତ ଲୋକ ଆସି ଏଠି ଭଲ ହେଇକି ଯାଉ ହୁଅନ୍ତି।